ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଘର କେତେ ଅପରିଷ୍କାର ହେଇଛି, କାରଣ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଏଇଖା ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ଏ ଦେଖନ୍ତୁ, କେତେ ଅପରିଷ୍କାର ହେଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୋ ହଜବେଣ୍ଡ ବି ଡ୍ୟୁଟି ଯିବେ। ଆରପଟ ରୁମ୍ଟା ଦେଖାଉଛି। ଏ ଦେଖନ୍ତୁ, କେତେ ଅପରିଷ୍କାର ହେଇଛି। ତାକୁ ସବୁ ସଜାଡ଼ିବି, ତା ସାଙ୍ଗେ ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ ରୋଷେଇ କ'ଣ କରୁଛି ଆଜି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ପନିର ମୁଁ ଛାଣିଛି। ସୁଜି ଆଉ ବେସନରେ ତାକୁ ଗୋଳେଇଥିଲି, ଗୋଳେଇକି ତାକୁ ଛାଣୁଛି। ପନିର ତରକାରୀ ହେବ। ଆଉ ଏଠି ମସଲା ବାଟି ଦେଇଛି। ଆଉ ଏଠି ବାଇଗଣକୁ ପିସ୍ ପିସ୍ କରି ଭଜା ହେବ। ଆଉ ଏଠି ସାଲାଡ଼ ପାଇଁ କାଟି ଦେଇଛି। ଆଉ ଏଥିରେ ଅଛି ଡାଲି, ଡାଲିଟା ବଘରା ହେବ। ଭାତ ହେଇଯାଇଛି। ତାହେଲେ ମୁଁ ଗାଧେଇ ସାରେ, ମୁଁ ଆପଣମାନଙ୍କ ସହିତ ଗାଧେଇ ସାରିକି ପୂଜା କଲା ପରେ ପୁଣି କଥା ହେବା। ଏଠି ମୋ କୁନି ଗୋପାଳ ବସିଛନ୍ତି, ତାଙ୍କୁ ପୂଜା କରିଦେବା। ଏଠି ଏପଟେ ବାଇଗଣ ଭଜା ହେଉଛି। ବାଇଗଣ ଗୁଡ଼ା ନ ଓଲଟେଇଲେ ପୁଣି ପୋଡ଼ିଯିବ। ବାଇଗଣ ଭଜା ହେଉଛି ଏପଟେ, ଆଉ ଏପଟେ ପନିର ପାଇଁ ମସଲା କଷା ହେଉଛି। ପନିର ତରକାରୀ ହେଇଗଲେ ସାଲାଡ଼ଟା କାଟିକି ସେମାନେ ଆଇଲେ ତାଙ୍କୁ ଖାଇବାକୁ ଦେଇଦେବା। ସେ ଡ୍ୟୁଟି ଯିବେ ସବୁ। ଏତିକି ହେଇଛି। ଆଉ ଏଠି ପନିର ତରକାରୀ ହେଇଯାଇଛି। କିଚେନ୍ ରୁମ୍ରେ ବହୁତ ଜୋର ଗରମ, ସେଥିପାଇଁ ମୁଁ ଟିକେ ଫ୍ୟାନ୍ ପାଖକୁ ପଳେଇ ଆସିଲି। ଥଣ୍ଡା ହାୱା ପାଖକୁ ପଳେଇ ଆଇଲି ଟିକେ। ତାପରେ ପୁଣି ଖାଇବେ ଯେତେବେଳେ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଏଠି ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଖାଉଛନ୍ତି। ଏଠି ମୋ ପିଲା ସ୍କୁଲରୁ ଆସିଗଲେଣି, ଦୁଇ ପୁଅ ଯାକ ଖାଉଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। Bye bye.